ମାନେ କେତେ ମୂର୍ଖ ମୁଁ ଥିଲି ସେତେବେଳେ। ଗୋଟେ 1.5 ବର୍ଷ ମୁଁ ଏମିତି ଖାଲି କରେଣ୍ଟ ଆଫେୟାର ଲେଖାରେ ଦିନକୁ 2 ଘଣ୍ଟା ଏମିତି ଟାଇମ୍ ଲସ୍ କରିବାର। ମୁଁ ଯେବେ ପ୍ରିପାରେସନ୍ ଆରମ୍ଭ କରିଥିଲି ସେବେଠୁ କରେଣ୍ଟ ଆଫେୟାର ଲେଖା ଆରମ୍ଭ କରିଥିଲି। ଡେଲି କରେଣ୍ଟ ଆଫେୟାର ଲେଖିବା। ଦେଖନ୍ତୁ ଷ୍ଟାର୍ଟ କରିଥିଲି 22/7/2023, ମାନେ 3 ବର୍ଷ ଉପରେ ହେଇଗଲାଣି। ଏବେ 2026 ଚାଲିଛି ନା, 2023 ରୁ 2026 3 ବର୍ଷ। ଇଏ ହେଲା 14-20 ଏପ୍ରିଲ 2024 ର। ଇଏ ହେଲା ଅକ୍ଟୋବର ୱିକଲି 2024 ର। ମାନେ ୟୁଟ୍ୟୁବରୁ କ୍ଲାସ୍ କରିବି, ଡେଲି କରେଣ୍ଟ ଆଫେୟାର ଲେଖିବି। ଆପଣମାନେ ତ କ୍ଲାସ୍ ଦେଖିଥିବେ, ଗୋଟେ ଘଣ୍ଟାଟେ କ୍ଲାସ୍ କରେଣ୍ଟ ଆଫେୟାର, ଘଣ୍ଟାଟେ କ୍ଲାସ୍ କରିବି, ଘଣ୍ଟାଟେ ପଢ଼ିବି। ତ 2 ଘଣ୍ଟା, ଦିନକୁ 2 ଘଣ୍ଟା ଖାଲି କରେଣ୍ଟ ଆଫେୟାର ଯିବାର। ମାନେ କେତେ ମୂର୍ଖ ମୁଁ ଥିଲି ସେତେବେଳେ। ମାନେ ନୂଆ ପ୍ରିପାରେସନ୍ କରୁଥିଲି, କିଛି ଜାଣିନଥିଲି। ୟୁଟ୍ୟୁବରୁ ସର୍ଚ୍ଚ କରିଦେବାର, ହାଉ ଟୁ ଷ୍ଟଡି, ହ୍ୱାଟ୍ ଟୁ ଷ୍ଟଡି, ଏମିତି ସବୁ ସର୍ଚ୍ଚ କରିକି ଯାହା ସେମାନେ କହିବେ ତାହା ବ୍ଲାଇଣ୍ଡଲି ମାନେ ଫଲୋ କରିବାର। ଦେଖନ୍ତୁ ତ ଡେଲି କରେଣ୍ଟ ଆଫେୟାର ନୋଟ୍ କରିବା, ଯଦି ଜଣା ନାହିଁ ଆଉ ଅନ୍ଧ ଭଳିଆ ଲେଖିବା କ'ଣ ହବ? ଗୋଟେ 1.5 ବର୍ଷ ମୁଁ ଏମିତି ଖାଲି କରେଣ୍ଟ ଆଫେୟାର ଲେଖାରେ ଦିନକୁ 2 ଘଣ୍ଟା ଏମିତି ଟାଇମ୍ ଲସ୍ କରିବାର। ଏବେ ମୁଁ ଜାଣିଲି ଯେ PDF 300-400 ଟଙ୍କା ପଡ଼ୁ ପଛେ କୋଉ ସାରଙ୍କଠୁ PDF ଗୋଟେ କିଣିଦେବା, ସେଥିରେ ମନ୍ଥଲି କରେଣ୍ଟ ଆଫେୟାର ଆସୁଛି, ୱିକଲି ଆସୁଛି। ମନ୍ଥଲି କରେଣ୍ଟ ଆଫେୟାର 2 ଦିନ ଲାଗିବ, 2 ଘଣ୍ଟା 4 ଘଣ୍ଟାରେ ଗୋଟେ ମନ୍ଥଲି କରେଣ୍ଟ ଆଫେୟାର କଭର ହବ। ତ ସେମିତି ନ କରିକି ମୁଁ ଡେଲି କରେଣ୍ଟ ଆଫେୟାର ଲେଖିକି ବହୁତ ଗୁଡ଼େ ଭୁଲ କରିଛି। ତ ଏମିତି ମୁଁ ବହୁତ ଭୁଲ କରିଛି। ଏକ୍ଜାମ ମାନେ 3 ବର୍ଷ ଏବେ ଅଲରେଡ଼ି ହେଇଗଲାଣି। ତ ଏତେ ଗୁଡ଼ିଏ ଭୁଲ କରିଛି, ସେଟା ସବୁ ମୁଁ ଜଣେଇବି। ତା ସହିତ ଅଲଗା ଲାଇଫ୍ର ଅଲଗା ଷ୍ଟେଜ୍ ଦେଇକି ମୁଁ ବହୁତ ଗୁଡ଼ିଏ ଭୁଲ କରିଛି, ସେଗୁଡ଼ାକ ମଧ୍ୟ ମୁଁ ଜଣେଇବି। ତ ଏଇଟା ରହିଲା ମିଷ୍ଟେକ୍ ଆଜିର। ଚ୍ୟାନେଲ ସହିତ କନେକ୍ଟେଡ୍ ରୁହନ୍ତୁ, ମିଶିକି ଆମେ ସିଲେକ୍ସନ୍ ନେବା। ଆଉ ଡେଲି ଟାସ୍କ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଡେଲି ଟାସ୍କ ନ ନେଇକି ପଢ଼ିଲେ, ରାଣ୍ଡମ୍ ପାଠ ପଢ଼ିଲେ ଦେଖିବେ ବହୁତ ଟାଇମ୍ ଲସ୍ ହେବ। ମୁଁ ଯୋଉଟା ଏକ୍ସପିରିଏନ୍ସ କରିଛି ସେଟା ମୁଁ ବାରମ୍ବାର କହୁଛି। ମୁଁ ଜାଣିନି ମୋର ସିଲେକ୍ସନ୍ ହେବ କି ନାହିଁ, କିନ୍ତୁ ମୋତେ ଲାଗୁଛି କି ମୁଁ ଏବେ ରାଇଟ୍ ୱେରେ ଯାଉଛି। ଆପଣମାନେ ଚାହିଁଲେ ମୋତେ ବି କିଛି ସଜେଷ୍ଟ କରିପାରିବେ, କେମିତି କ'ଣ ପଢ଼ାପଢ଼ି କରିବା, ମିଶିକି ସିଲେକ୍ସନ୍ ନେବା। 2027 ରେ ଏଇଟା ଆମର ଟାର୍ଗେଟ୍ ରହିଲା। ଆପଣମାନେ ବି ଡେଲି ବ୍ଲଗ୍କୁ ଦେଖନ୍ତୁ, ଡେଲି ଟାସ୍କ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ବ୍ଲଗ୍ଟା ଦେଖିଲେ ଏମିତି ଫିଲ୍ ହେବ କି ଆରେ ଆମ ଭଳିଆ ଜଣେ ଆଭରେଜ୍ ଷ୍ଟୁଡେଣ୍ଟ ଯଦି ଡେଲି ପାଠ ପଢ଼ି ପାରୁଛି, 4-6 ଘଣ୍ଟା 8 ଘଣ୍ଟା ଏମିତି ପରିଶ୍ରମ କରୁଛି, ତାହେଲେ ଆମେ କାହିଁ କରିପାରିବାନି? ଓକେ, ଏମିତି ଗୋଟେ ଭାବନା ଆସିବା ପାଇଁ ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଟାସ୍କ ଏଇଟା ଥିଲା। ନର୍ମାଲ ସେଇ କାଲକୁଲେସନ୍ ଆଉ ଟାଇପିଂ କରିଥିଲି। ତାପରେ ମ୍ୟାଥର କେମିତି କ'ଣ ମୁଁ ନୋଟ୍ କରୁଛି ସେଟା ମୁଁ ଜଣେଇ ଦେଉଛି। ଏଇଟା ହେଲା ସେ ଖାତା। ଏମିତି ଗୋଟେ କ୍ୱେଶ୍ଚିନ୍ ଅଛି RIMR PIQ, ଯୋଉ ଏବେ ରିସେଣ୍ଟ ଏକ୍ଜାମ ହେଇଥିଲା, ସେଇଥିରୁ ମୁଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛି। ଏବେ ମୁଁ କୌଣସି ଯେହେତୁ ଏକ୍ଜାମ ନାହିଁ, ଏବେ କେବଳ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛି PIQ, କାରଣ OCCC PO ଏକ୍ଜାମ ପାଇଁ ମୋର ଫୋକସ୍। ତ ସେଇଥିରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ତ ସେଇଟା ଏବେ ପ୍ରାକ୍ଟିସ୍ ଚାଲିଛି। ମୋତେ ଯୋଉ ବି କ୍ୱେଶ୍ଚିନ୍ ଆସିବନି ମୁଁ ଏମିତି ନୋଟ୍ କରି ଲେଖିନି। କ୍ୱେଶ୍ଚିନ୍ ମୋ ଦ୍ୱାରା ହେଲାନି, ତ ଏଇଟା ଲେଖିଦେଲେ ନେକ୍ସଟ ଟାଇମ୍ ମୋତେ ଆଉ ଖୋଜିବାକୁ ପଡ଼ିବନି ଯେ ମୋର କୋଉ କ୍ୱେଶ୍ଚିନ୍ ହେଉନଥିଲା। ଏମିତି ଗୋଟେ 2-3ଟା ଖାତା ମୁଁ ଏମିତି କରିଦେଇଛି। ତ ଯେତେବେଳେ ନେକ୍ସଟ ଟାଇମ୍ କେବଳ ଏମିତିଆ ଖାତା ଗୁଡ଼ା ପ୍ରାକ୍ଟିସ୍ କରିଦେବି, ମୋର ମିସଲାନିୟସ୍ ସବୁ ଜିନିଷ କଭର ହେଇଯିବ। ମ୍ୟାଥ୍ ଏମିତି ମୁଁ ନୋଟ୍ କରୁଛି। ମ୍ୟାଥ୍ ପଢ଼ି ସାରିବା ପରେ ମୁଁ ଯେହେତୁ କାଲି ଲେଟ୍ରେ ଶୋଇଥିଲି, ତ ମୋତେ ନିଦ ଲାଗିଯାଇଥିଲା, ମାନେ ଖାଇକି ଆସିକି ଶୋଇପଡ଼ିଥିଲି। କିନ୍ତୁ ଆଜି ଇଣ୍ଡିଆନ୍ ଜୋଗ୍ରାଫି ପଢ଼ିବାର ଥିଲା। ଇଣ୍ଡିଆନ୍ ଜୋଗ୍ରାଫି ମୁଁ କୋଉଥିରୁ ପଢ଼ୁଛି? ଆନାସ୍ପିରାଣ୍ଟ PDF। ମୁଁ ଆନାସ୍ପିରାଣ୍ଟ PDF ପଢ଼ୁଛି। ମୁଁ ଏଇଟା ମଧ୍ୟ କହିବି ଜିକେରେ ମୁଁ କ'ଣ ଭୁଲ କରିଛି ସେଟା ନେକ୍ସଟ ଭିଡ଼ିଓରେ ମୁଁ ଜଣେଇଦେବି। ଆନାସ୍ପିରାଣ୍ଟ PDFରୁ ରିଭର୍ସ ସିଷ୍ଟମ୍ ଥିଲା। ରିଭର୍ସ ସିଷ୍ଟମ୍ରେ ମୁଁ ତ ପଢ଼ି ଦେଇଥିଲି ଅଲରେଡ଼ି ଇଣ୍ଡସ୍ ଆଉ ବ୍ରହ୍ମପୁତ୍ର, କିନ୍ତୁ ଗଙ୍ଗେଶ ପଢ଼ିବାର ଥିଲା। ଆଜି ଯେହେତୁ ଟିକେ ଭଲ ଷ୍ଟଡି ହେଇନି, ତଥାପି ଗଙ୍ଗାଟା ଟ୍ରାଏ କରିଛି ପଢ଼ିବା ପାଇଁ, ଆଉ ଟିକେ ଭଲସେ ପଢ଼ି ପାରିଥାନ୍ତି। ଯେ ଜିକେ ଆଜି ନର୍ମାଲ ପଢ଼ିଲି, ଆଉ କାଲି ରିଭର୍ସ ସିଷ୍ଟମ୍ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବି, ପେନିସୁଲାର ରିଭର୍ସ ସିଷ୍ଟମ୍। ଇଂଲିଶର ଆଜି ଭୋକାବ ପାର୍ଟ ଥିଲା, ସିନୋନିମ୍, ଆଣ୍ଟୋନିମ୍ସ, OWS, ଇଡିୟମ୍, ଫ୍ରେଜେସ୍, ସ୍ପେଲିଂ। ସେଟା ମୁଁ ତ ସେଇ SSC କିରଣରୁ ସେଇଥିରୁ ପ୍ରାକ୍ଟିସ୍ କରୁଛି। ମୁଁ ବାରମ୍ବାର ସେମ୍ ଜିନିଷକୁ ସେଇ ଗୋଟିଏ ବହିଟାକୁ ମୁଁ ହିଁ ଫଲୋ କରୁଛି, କମ୍ପ୍ଲିଟ୍ ବ୍ଲାଇଣ୍ଡଲି ଫଲୋ କରୁଛି। ସେଇଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସେଇଥିରୁ ହିଁ ଆସୁଛି। ଆଉ ମୁଁ ଅଲଗା କିଛି ବହି ପଢ଼ିନି, ବ୍ଲାକ୍ ବୁକ୍ କି ଅଲଗା ବହୁତ ବହି ରେକମେଣ୍ଡ କରୁଛନ୍ତି ସମସ୍ତେ, କିନ୍ତୁ ମୁଁ ସେଇ ଗୋଟିଏ ବହିରୁ ହିଁ କଣ୍ଟିନ୍ୟୁ କରୁଛି। ଭୋକାବ ହଉ, PIQ ହଉ। ଇଂଲିଶ ପଢ଼ିସାରି କିଛି ଲଞ୍ଚ କରିସାରି ଆସି ଷ୍ଟାର୍ଟ କରିଦେଇଥିଲି MS Excel। MS Excel ଆଜି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଥିଲା। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ବି ଏତେ ଭଲସେ ହେଇପାରିଲାନି, କାରଣ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ସମୟରେ ଜଣେ ଆସିକି ମୋ ରୁମ୍ରେ ବସିଥିଲେ, ତ ତାଙ୍କ ସହିତ ଏମିତି କଥା ହଉ ଟାଇମ୍ ପଳେଇଲା। ଆଉ ଅଧା ପ୍ରାକ୍ଟିସ୍ କରିଥିଲି, ଆଉ ଟିକେ ଅଧିକ ପ୍ରାକ୍ଟିସ୍ କରିବାର ଥିଲା। ତ ଆଜି ଦିନଟା ଏତେ ପଢ଼ାପଢ଼ି ଭଲସେ ହେଇନି। ସେତେବେଳକୁ ୱାର୍କଆଉଟ୍ ଟାଇମ୍ ହେଇଥିଲା, ତ ନର୍ମାଲ ୱାର୍କଆଉଟ୍ ଯେମିତି କରିବାର କଥା କରିଥିଲି। ୱାର୍କଆଉଟ୍ ସାରି ଆଜି ପଢ଼ିବାର ଥିଲା ଓଡ଼ିଶା ମଡ଼ର୍ଣ୍ଣ ହିଷ୍ଟ୍ରିର PIQ ପ୍ରାକ୍ଟିସ୍ ପାଇଁ ମୁଁ ଫଲୋ କରୁଛି ଏଇ ବୁକ୍ଟା। ଓଡ଼ିଶା ଅବଜେକ୍ଟିଭ ଜେନେରାଲ ନଲେଜ 5000 MCQ, ଆରିହନ୍ତର 5000 ବୁକ୍। ତାର ଥିଓରି ବୁକ୍ଟା ହେଲା ଏଇଟା, ସେଇ ଆରିହନ୍ତର ଏକା, नो योर स्टेट। ଏଇଥିରୁ ଥିଓରି ପଢ଼ିବା, ଏଇଥିରୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓକେ, ଏଥିରେ ସବୁ ନର୍ମାଲ କେବଳ କ୍ୱେଶ୍ଚିନ୍ ହିଁ ଅଛି। ମଡ଼ର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚିନ୍ ଏଇଥିରୁ ପ୍ରାକ୍ଟିସ୍ କରିଥିଲି। ଟୋଟାଲ୍ କେତେ 200 ସମଥିଙ୍ଗ କ୍ୱେଶ୍ଚିନ୍ ଥିଲା, 200 ପାଖାପାଖି କ୍ୱେଶ୍ଚିନ୍ ଥିଲା। ଆଜି ସାରିଦେଲି, କାରଣ ମୁଁ ଯେହେତୁ 2 ଦିନ ଲଗେଇକି ଥିଓରି ପଢ଼ି ଦେଇଥିଲି। ସେମ୍ ଯାହା ଥିଓରି ଥିଲା ସେଇ କ୍ୱେଶ୍ଚିନ୍ ହିଁ କେବଳ ଏଥିରେ ଅଛି। ଆରାମସେ ଆଜି ସରିଲା ଏତିକି ପଢ଼ାପଢ଼ି। ଆଉ ଓଡ଼ିଆ ବିଭକ୍ତି ଥିଲା, ବିଭକ୍ତି ବି
ଅଳ୍ପ ପଢ଼ିଛି, ବେଶୀ ପଢ଼ିନି। ଆଜିର ପଢ଼ାପଢ଼ି ଏତେ ପ୍ରଡକ୍ଟିଭ୍ ହେଇନି, ବହୁତ କମ୍ ହେଇଛି। ଆଜିର 8 ଘଣ୍ଟାରୁ ମୁଁ ମାତ୍ର 5.5 ଘଣ୍ଟା ପାଠ ପଢ଼ିପାରିଲି। ତ ଯାହା ବି ହଉ ଡେଲି ପଢ଼ିବାକୁ ପଡ଼ିବ, କିନ୍ତୁ ଡେଲି ଟାସ୍କଟା କମ୍ପ୍ଲିଟ୍ ନ କଲେ ଆସନ୍ତା କାଲିକି ସେଇଟା ଓଭରଲୋଡ୍ ହେଇଯିବ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଡେଲି ପଢ଼ିବା ପାଇଁ।